ପିଲାମାନେ, ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପ୍ରଥମ ଶ୍ରେଣୀର ହସ ଖେଳ ବହିର ପାଠ 13 ଚତୁର କୁକୁଡ଼ା ବିଷୟରେ ଆମେ ପଢ଼ିବା। ଚତୁର କୁକୁଡ଼ା। କୁକୁଡ଼ା ଆଉ କୁକୁର ଦୁଇ ମିତ। ଦୁଇ ଜଣଙ୍କର ଭଲ ପଡ଼େ। ହସି ଖେଳି ଦିନ ବିତି ଯାଉଥିଲା। ଦିନେ କୁକୁର ହାଲିଆ ହୋଇ ଶୋଇଯାଇଥାଏ। ବଣରୁ ବିଲୁଆଟିଏ ଆସିଲା। ତାକୁ ଦେଖି କୁକୁଡ଼ା ଭୟରେ ଥରିଲା। ବିଲୁଆ କୁକୁଡ଼ାକୁ କିପରି ଖାଇବ ଭାବିଲା। ପାଖକୁ ଯାଇ କହିଲା, କୁକୁଡ଼ା ଭାଇ, ଆସ ମିତ ବସିବା, ହସ ଖୁସି କରି ଚଳିବା। କୁକୁଡ଼ା ବିଲୁଆର ଚାଲାକି ବୁଝିପାଇଲା। କହିଲା, ରହ, ଆଉ ଜଣେ ମିତକୁ ଡାକୁଛି, ଭାରି ମଜା ହେବ। କୁକୁଡ଼ା ଡାକ ଛାଡ଼ିଲା। କୁକୁର ଭ ଭ କରି ଦୌଡ଼ି ଆସିଲା। କୁକୁରର ଭ ଭ ଶବ୍ଦରେ ବିଲୁଆ ଦେହରୁ ଝାଳ ବାହାରିଲା। ହୁକେ ହୋ ହୁକେ ହୋ ରଡ଼ି ଛାଡ଼ି ପଳାଇଲା। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଧନ୍ୟବାଦ।